ହାଏ ସାଙ୍ଗମାନେ, ସବୁବେଳେ ଆମେ ବନାଉଛୁ କିଛି ନା କିଛି ଆଇଁଷ। ଯିଏ ବି ଦେଖିଲା ସବୁବେଳେ ନନଭେଜ୍ ଉପରେ। ଆଜି ଆମେ ସ୍ପେଶାଲି ଅମୃତଭଣ୍ଡା ସହିତ ଆଳୁ ପକାଇକି ଗୋଟେ ରେସିପି ତିଆରି କରିବା, ଯାହାକି ଦେହ ପାଇଁ ପୁରା ସୁସ୍ଥ, ପୁରା ହେଲ୍ଦି। ସେଇଟା ବି ସୁରେଶ ବନେଇବ, ଯାହାକି ଆଗରୁ ଦେଖିଥିଲେ ଯେ ରୋଷେଇ ମଟନ୍ ବନାଉଥିଲା, ଚିକେନ୍ ବନେଇଥିଲା କେଉଁଝରରେ। କେଉଁଝର ପିଲାଟା ସେ। ଆଜି ଅମୃତଭଣ୍ଡା ସହିତ ଆଳୁରେ ଗୋଟେ ଭଲ ମସଲାଦାର ଟେଷ୍ଟି ରେସିପି ବନେଇବା। ରେସିପି ବନେଇବା ପାଇଁ ପ୍ରଥମେ ଅମୃତଭଣ୍ଡା ଆଉ ଆଳୁକୁ ଏଇଭଳିଆ କାଟିକି ଆଗେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ପିଆଜ, ଧନିଆ ପତ୍ର, ଟମାଟର ଲାଗିବ। ଏବେ ଆମର ଆଳୁ ଆଉ ଅମୃତଭଣ୍ଡା ସିଝି ଯାଇଛି ପୁରା। ତାପରେ ଏବେ ଆମେ ଷ୍ଟାର୍ଟ କରିବା ତ ଫ୍ରାଏ କରିବା ପାଇଁ। ପ୍ରଥମେ ରିଫାଇନ୍ ତେଲ କିଛି ନେଇଯିବା। ତେଲ ଗରମ ହେଲେ ସେଥିରେ 2ରୁ 3ଟି ଲଙ୍କା, ଶୁଖିଲା ଲଙ୍କାକୁ ଛିଣ୍ଡେଇକି ପକାଇବା। ତାପରେ ଟିକେ ଜିରା ଆଉ ତେଜପତ୍ର 2ଟା ପକାଇବା। ଏବଂ କିଛି ସମୟ ପରେ କାଟିକି ରଖିଥିବା ପିଆଜକୁ ଆମେ ଆଡ଼୍ କରିବା। ଏବେ ହେଇଛି, ସେଥିରେ ଆମେ ମସଲା ଟିକେ ଆଡ଼୍ କରିଦେବା, ଯାହାକି ଆମେ ବାଟିକି ରଖିଥିଲୁ। ପକେଇଦେବା। ଏବେ ଅଳ୍ପ ହଳଦୀ ଟିକେ ପକାଇବା। ତାପରେ ଲଙ୍କା ଟିକେ ଆଡ଼୍ କରିବା। ଗୁଣ୍ଡ ଟିକେ। ଏବଂ ଜିରା ଗୁଣ୍ଡ ଟିକେ ଆଡ଼୍ କରିବା। ଧନିଆ ପାଉଡ଼ର ବି ଆଡ଼୍ କରିବା। ତାପରେ ଘାଣ୍ଟି ଦେବା। ଏବଂ ଟିକେ କରି କରି ପାଉଡ଼ର ଆଡ଼୍ କରିବା। ଏବେ ଆମ ମସଲା ହେଇଯାଇଛି। ଏବେ ଆମେ ସିଝେଇକି ରଖିଥିବା ଆଳୁ ଏବଂ ଅମୃତଭଣ୍ଡାକୁ ପକାଇବା। ମସଲାରେ ପକାଇକି ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମେ ମିକ୍ସ କରିଦେଲୁ। ଦେନ୍ କିଛି ସମୟ ଛାଡ଼ିଦେବା। ମନେ ରଖନ୍ତୁ, ଯେତେବେଳେ ରେସିପି ଟ୍ରାଏ କରିବେ, କେବେ ଆଗରୁ ଲୁଣ ପକାଇବେନି। ଯେତେବେଳେ ମସଲା ଏବଂ ଆଳୁ ଆଉ ଅମୃତଭଣ୍ଡାକୁ ମସଲାରେ ପକାଇ ଘାଣ୍ଟି ସାରିଲା ପରେ ସେଥିରେ ଆପଣ ଲୁଣ ଆଡ଼୍ କରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏମିତି କଲେ ଆଳୁ ଏବଂ ଅମୃତଭଣ୍ଡାରେ ଲୁଣଟା ଭଲ ଭାବରେ ମିକ୍ସ ହେଇଯିବ ଆଉ ଖାଇବାକୁ ବି ଟେଷ୍ଟ ଲାଗିବ। ଏବେ ଆମ ମସଲା ସହିତ ଆଳୁ ଏବଂ ଅମୃତଭଣ୍ଡା ଭଲ ଭାବରେ ମିଶି ଯାଇଛି। ଆଉ ଅମୃତଭଣ୍ଡାକୁ ଆଉ ଟିକେ ସିଝିବା ପାଇଁ ଆମେ ଟିକେ ପାଣି ଦେଇଦେବା। ଦେଇଦେ ସବୁ ଦେଇଦେ। ଏବଂ ଆକୁ ଟିକେ ଭଲ ଭାବରେ ମିକ୍ସ କରିକି ତାପରେ ଆଉ ଥରେ ଢାଙ୍କି ଦେବା। ଏ ଯେଉଁ ପାଣିଟା ମରିବା ପର୍ଯ୍ୟନ୍ତ ଢାଙ୍କି ଦେବା। ଦେନ୍ ଆମେ ମରିଗଲା ପରେ ସେଥିରେ କାଟିକି ରଖିଥିବା ଧନିଆକୁ ଆଡ଼୍ କରିଦେବା। ଆମର ଏବେ ଆଳୁ ଆଉ ଅମୃତଭଣ୍ଡା ରେସିପି ସରିଯାଇଛି। ଏବେ ଆମେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲେ ଆଡ଼୍ କରିଦେବା ଏବଂ କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ଯେମିତିକି ଫ୍ଲେଭର୍ ଆସିବ, ଧନିଆ ପତ୍ର କିଛି ଫ୍ଲେଭର୍ ଆସିବ। ଏବଂ ପୁରା ଶେଷ ଅଲମୋଷ୍ଟ, ଖାଲି ବଢ଼ା ହେବ, ଏବେ ଖିଆ ହେବ। ରୁଟି ସହିତ ଖାଇବା ପାଇଁ ଟିକେ ଟିକେ ମସଲା ରଖିବେ। ଆମର ଏବେ ସରିଯାଇଛି। ଆମେ ଏବେ ପାର୍ସଲ୍ ନେଇଯିବୁ। ଆକ୍ଚୁଆଲି ଭିଡ଼ିଓ ବନେଇବାର ସେମିତି କିଛି ମୋଟିଭ୍ ନାହିଁ କି ଆମେ ବ୍ଲଗ୍ ବନେଇବୁ, ଇଏ କରିବୁ। ଏଇଟା ପ୍ରଫେସନାଲ୍ ନୁହଁ। ବାସ୍ ଦିନ ସାରା କାମ କରିକି ଥକି ଯାଉଛୁ, ଦେନ୍ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଏସବୁ ବନେଇ ଦେଉଛୁ। ଆଉ ଯଦି ବି ଆମ ଭିଡ଼ିଓ ପସନ୍ଦ ହେଉଥାଏ କିମ୍ବା ଆପଣଙ୍କୁ ଭଲ ଲାଗୁଥାଏ, ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍। Thank you.